ଓଡ଼ିଶାରେ ଆଶାତୀତ ବଢ଼ୁଛି ରୋହିଙ୍ଗ୍ୟା ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା। ଚିଫ୍ ମିନିଷ୍ଟର ଫ୍ଲୋର୍ରେ କହିଲେ ଆମର 3918 ବାଂଲାଦେଶୀ ଅଲରେଡ଼ି ଚିହ୍ନଟ ହୋଇକି ଅଛନ୍ତି, ଯେ ଇଲିଗାଲ ଅଛନ୍ତି। ମୋ ଅନୁମାନରେ 30-40 ଲକ୍ଷ ଖାଲି ଭୁବନେଶ୍ୱରରେ, ତାଙ୍କର ପପୁଲେସନ 70-80 ହଜାର। ବିଜେଡି ନେତାଙ୍କ ଛତ୍ରଛାୟାରେ ଭୁବନେଶ୍ୱରର ବହୁ ସ୍ଥାନରେ ଜମାଇଛନ୍ତି ଆଡ୍ଡା। ବାଂଲାଦେଶରେ ହିଂସା, ବିଦ୍ରୋହ ଓ ଅସ୍ଥିରତା ଆହୁରି ବଢ଼ାଇଲା ଚିନ୍ତା। ଅଭିଯୋଗ, ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦିଆଯାଉଛି ବେଆଇନ ପ୍ରଶୟ। ଓଡ଼ିଶାରେ ଆଟଲିଷ୍ଟ 18 ଏମିତି MLA ସିଟ୍ ଅଛି ଯେଉଁଠି ବାଂଲାଦେଶୀମାନେ ଡିସାଇଡ଼ କରନ୍ତିନି କିଏ ଜିତିବେ, ଇନକ୍ଲୁଡିଂ ଭୁବନେଶ୍ୱର ସେଣ୍ଟ୍ରାଲ। ଆଉ 3 MP ସିଟ୍ ବି ଅଛି। ଗାଁରୁ ସହର, ରାଜ୍ୟରେ ସାମାଜିକ ସୁରକ୍ଷା ପ୍ରତି ସୃଷ୍ଟି ହୋଇପାରେ ବଡ଼ ବିପଦ। କି ଓଡ଼ିଶାର 25-30% କ୍ରାଇମ୍ ଇଜ୍ ରିଲେଟେଡ୍ ଟୁ ଇଲିଗାଲ ବାଂଲାଦେଶ। ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ କି ରାଜ୍ୟ ସରକାର? ଅନୁପ୍ରବେଶକାରୀଙ୍କ ପାଇଁ 3D ଫର୍ମୁଲା ଆପଣାଇବାକୁ ପରାମର୍ଶ। କି ଓଡ଼ିଶାର 25-30% କ୍ରାଇମ୍ ଇଜ୍ ରିଲେଟେଡ୍ ଟୁ ଇଲିଗାଲ ବାଂଲାଦେଶ। କ'ଣ ସେଥିରେ ଧରା ପଡ଼ନ୍ତି, କ'ଣ ସେ ନ କରୁଛନ୍ତି? ରେପ୍, ମର୍ଡ଼ର ଏଗୁଡ଼ା ତ ତାଙ୍କ ପାଇଁ କମନ୍। ଟେମ୍ପଲ ଲୁଟ୍, ହ୍ୟୁମାନ୍ ଟ୍ରାଫିକିଂ, ଇଲିଗାଲ କ୍ୟାଟଲ ସ୍ମଗ୍ଲିଂ, ଡ୍ରଗ୍ସ, ଗନ୍ ରନିଂ, ଏ ଯେଉଁ ବଜ୍ରକପ୍ତ ହାତୀ ମାରିବା, ଇନ ଯେଉଁ ଜିନିଷଟା ଇଲିଗାଲ ଆଜି ଡେଟ୍ରେ। ଗବେଷକ ଅନିଲ ଧୀରଙ୍କ ଏ ଆଶଙ୍କା ଓ ଅଭିଯୋଗ ଯେତିକି ସାଂଘାତିକ ସେତିକି ବିପଦଜନକ। ଗତ କିଛି ବର୍ଷ ହେଲା ରାଜଧାନୀ ଭୁବନେଶ୍ୱରରେ ମାତ୍ରାଧିକ ଭାବେ ବଢ଼ି ଚାଲିଛି ଅପରାଧ। ରାଜଧାନୀରେ ଲଗାତାର ଆପାର୍ଟମେଣ୍ଟ ଲୁଟ୍, ଦିନ ଦ୍ୱିପହରେ ହତ୍ୟା, ଡକାୟତି ଓ ଛିନ୍ତାଇ ହେଉଛି। ବହୁ ସଂଖ୍ୟାରେ ଧଳାଜହର କାରବାର ଆଉ ସେକ୍ସ ରାକେଟ୍ ବି ସାମ୍ନାକୁ ଆସୁଛି। କମିଶନରେଟ୍ ପୁଲିସର କ୍ରାଇମ୍ ଡାଟା କହୁଛି ରାଜଧାନୀରେ ଘଟୁଥିବା ଅଧିକାଂଶ ଅପରାଧ ପଛରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ହାତ। ଏମାନଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳୀ ଓ ବେଆଇନ ରୋଜଗାରର ପେଣ୍ଠସ୍ଥଳୀ ପାଲଟିଛି ଓଡ଼ିଶାର ରାଜଧାନୀ। ଆଉ ଅଭିଯୋଗ, ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସାମାଜିକ ସୁରକ୍ଷା ଯୋଗାଉଛନ୍ତି ବିଜେଡି ନେତା। ବସ୍ତିରେ ରହିବାଠାରୁ ନେଇ ଆଧାର, ଭୋଟ ପରିଚୟ ପତ୍ର ଯାଏ ସବୁ ସୁବିଧା ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରର ବିଜେଡି ନେତା ବି ସମାନ ଅଭିଯୋଗ କରୁଛନ୍ତି। ଆଉ ଏମ୍ସ ପାଖରେ 2 ଜାଗା ଯେଉଁଥିରେ କି ରୋହିଙ୍ଗ୍ୟା ଶରଣାର୍ଥୀମାନେ ଯେଉଁ ବାଂଲାଦେଶରୁ ଆସିଛନ୍ତି, ସେମାନେ ବିଭିନ୍ନ ଫର୍ଜରୀ ଡକ୍ୟୁମେଣ୍ଟସ୍ କରି ଏଠି ରହୁଛନ୍ତି। ବିଭିନ୍ନ ଆପଣଙ୍କର ଚୋରା ଗାଡ଼ି ହଉ, ଦେହ ବ୍ୟବସାୟୀ ହଉ, ସେମାନେ ବିଭିନ୍ନ ଅପରାଧ କାମରେ ଲିପ୍ତ ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟିଏ ବହୁତ ଖରାପ, ମାନେ ଆଗାମୀ ଭବିଷ୍ୟତ ପାଇଁ ବହୁତ ଖରାପ। ନିଶ୍ଚିନ୍ତ ଏଥିରେ ଜଣେ ଅଛନ୍ତି ଯେଉଁ ଯିଏକି ତାଙ୍କୁ ଶରଣାର୍ଥୀ ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି ଓ ସେଠିକାର କିଙ୍ଗ ହୋଇଛନ୍ତି, ଯେଉଁ ବିଧାୟକ ସେଠି ସେଠିକାର ସେମାନେ ରହୁଛନ୍ତି ଓ ତାଙ୍କର ସିଏ ସବୁ ଜିନିଷ ତାଙ୍କର ବୁଝୁଛନ୍ତି। 2018 ତତ୍କାଳୀନ ବିଜେଡି ସରକାର ତଥ୍ୟ ଦେଇଥିଲେ ରାଜ୍ୟରେ ଅଛନ୍ତି ପ୍ରାୟ 3000 ଅନୁପ୍ରବେଶକାରୀ, କିନ୍ତୁ ଗବେଷକ ଅନିଲ ଧୀରଙ୍କ କହିବା ଅନୁସାରେ ରାଜ୍ୟରେ ଅନୁପ୍ରବେଶକାରୀଙ୍କ ପ୍ରକୃତ ସଂଖ୍ୟା 30-40 ଲକ୍ଷ। ଆଉ ଏମାନେ ରାଜନୀତିର ପଶା ପାଲଟାଇବାରେ ବି ରଖୁଛନ୍ତି ଗୁରୁତ୍ୱ। କୁହାଯାଉଛି ଭୁବନେଶ୍ୱରର ମଧ୍ୟ ଆସନରେ ବିଜୁ ଜନତା ଦଳର ଏମାନେ ବଡ଼ ଭୋଟ ବ୍ୟାଙ୍କ। ପୁଣି କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ସାମାଜିକ ସୁରକ୍ଷା ପାଇଁ ବଡ଼ ବିପଦ ପାଲଟିଲେଣି ଅନୁପ୍ରବେଶକାରୀ। ଏମାନଙ୍କ ବିରୋଧରେ 3D ଡିଟେକ୍ଟ, ଡିଲିଟ୍, ଡିପୋର୍ଟ ଫର୍ମୁଲା ଆପଣାଇବାକୁ ପରାମର୍ଶ ଦେଇଛନ୍ତି ଗବେଷକ। ଅର୍ଥାତ୍ ପ୍ରଥମେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଭୋଟର ତାଲିକାରୁ ଏମାନଙ୍କ ନାଁ କାଟିବା ଏବଂ ଏମାନଙ୍କୁ ଦେଶରୁ ତଡ଼ିବା ନିହାତି ଦରକାର। ବିଜେପି କହିଛି ସରକାର ଶୀଘ୍ର ଏ ଦିଗରେ କଡ଼ା ପଦକ୍ଷେପ ନେବେ। ଏଇଟା ଗୋଟେ ପଲିଟିକାଲ ମାଇଣ୍ଡସେଟ୍ କରିକି ଗୋଟେ ସିଷ୍ଟମରେ ଆସିବା କଥା, ଯେଉଁଠି ମୁଁ ଯେମିତି କହିଲି ଡିଟେକ୍ସନ, ଡିଲିସନ୍ ଆଣ୍ଡ ଡିପୋର୍ଟେସନ୍। ଆପଣ ଡିପୋର୍ଟେସନ୍ କରିବାଟା ସବୁଠୁ କଷ୍ଟ, ଡିଟେକ୍ଟ କରିବାଟା ବହୁତ, ମୁଁ କହୁନି ବହୁତ ଇଜି, କିନ୍ତୁ ଯେମିତି NRCର ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା ତାକୁ ସବୁ ଅଣାଯାଉ। ଆଉ ତାଙ୍କର ପ୍ରଥମ ଜିନିଷ ହେଲା ତାଙ୍କ ନାଁଟା ଆପଣ ଇଲେକ୍ଟ୍ରୋଲ ରୋଲ୍ରୁ ଡିଲିଟ୍ କରନ୍ତୁ, ଯଦି ଆପଣ କରିଦେବେ ଅଧେ ଲୋକ ଏମିତି ପଳାଇବେ। ଓଡ଼ିଶା ଆସିଲା ପରେ ନିଶ୍ଚିନ୍ତ ଭାବରେ ଯେଉଁ ଶାସକ ଦଳ ଥିଲା ବିଜୁ ଜନତା ଦଳ, ସେମାନଙ୍କୁ ସାହାଯ୍ୟ କରୁଥିଲା କେଉଁଠି ନେଇକି ଏମାନଙ୍କୁ ଥଇଥାନ କରାଯିବ, ସୋ ଦ୍ୟାଟ୍ କି ସେଇଠି ଭୋଟ ବ୍ୟାଙ୍କଟା ବଢ଼ିବ ଆଉ ସେ ଭୋଟ ବ୍ୟାଙ୍କର ଲାଭ ସେମାନେ ପାଇବେ। ମୁଁ ଆଶାବାଦୀ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆକୁ ନିଶ୍ଚିନ୍ତ ଭାବରେ ସେହିଭଳି ଡିଲ୍ କରିବ ଯେଭଳି ଅନୁପ୍ରବେଶକାରୀମାନେ ଆଉ ନ ଆସିବେ ଓ ଯେଉଁମାନେ ଆସିଛନ୍ତି ସେମାନେ ଏଠୁ ବିତାଡ଼ିତ ହେବେ। ବାଂଲାଦେଶରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତା ଯୋଗୁଁ ଆହୁରି ବଢ଼ିଯାଇଛି ଅନୁପ୍ରବେଶ ଆଶଙ୍କା। ଏମାନେ ରାଜ୍ୟର ସବୁଠି କାୟା ବିସ୍ତାର କରି ବଡ଼ ବିପଦ ସୃଷ୍ଟି କରିବା ପୂର୍ବରୁ ପ୍ରଶାସନ ଓ ସରକାର ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକ ପ୍ରଦୀପ୍ତ ମଲ୍ଲିକଙ୍କ ସହ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।